ଆଜିର ଏ ଭିଡ଼ିଓ କେବଳ ଆମର ନୂଆ ଜିବିଏସ୍ ପାଇଁ ଯିଏକି ଆମ ସହିତ ମହରା ଯାଇଥିଲେ ଏବଂ ଟ୍ରେନିଂଟା ଆରମ୍ଭ କରିଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଆମର କୂଅ କେମିତି ପାଣି ମପାଯାଏ, ମାନେ କୂଅ ଭିତରେ ପାଣି କେତେ ଅଛି ତାର ମନିଟରିଂ ଆମେ କେମିତି କରିବା। ତ ସେଇଟା କରିବା ପାଇଁ ଆମକୁ ଫାଷ୍ଟ ଗୋଟେ ଟେପ୍ର ସାହାଯ୍ୟ ଦରକାର, ପତ୍ରର ଗୋଟେ ଦରକାର, ଏମିତି ପଲିଥିନ୍ ଭିତରେ ପୁରେଇକି ଆମେ ରଖିବା। ତେଣୁ ପଥରଟାକୁ ଆମେ ଟେପ୍କୁ ଏମିତି ବାନ୍ଧି ଦେବା। ସେତିକି। ତ ଏମିତି ଏମିତି ଧୀରେ ଧୀରେ ଆମେ ଛାଡ଼ିବା ଟେପ୍କୁ। ତ ଦେଖନ୍ତୁ ଏଇଟା ଆମର ପାଣିରେ ଲାଗିଲା, ଆମର ପୁରା ଏତିକି ମାପ ଆସିଲା, କେତେ 9 ଫୁଟ 3 ଇଞ୍ଚ। ଦେଖନ୍ତୁ ଏବେ ଆମେ ଛାଡ଼ୁଛୁ ପୁରା ଭିତରକୁ। ପୁରା ଗଭୀର ଅଛି କୂଅଟା, ଗଭୀର ଅଛି ମଧ୍ୟ। ଏବେ ଛାଡ଼ା ହେଉଛି। ଏବେ ଓଜନ ଲାଗିଲା, ଏଇଟା ଏବେ ଆମର ପୁରା ଗଭୀରତା ଦେଖିବା ଆମେ। ଠିକ୍ ଅଛି, ତ ଆମର ଗଭୀରତା ହେଉଛି 31 ଫିଟ୍ ବାଇ 3 ଇଞ୍ଚ। ଟୋଟାଲ ଗଭୀରତା ଆମର ଏତିକି। ତ ଏବେ ଆମେ ଦେଖିଲୁ କି ପାଣି କେମିତି ମପା ଗଲା, ମାନେ ଡେପ୍ଥ କେତେ ଅଛି ଆଉ ୱାଟର ଲେଭେଲଟା କେତେ ଅଛି। ତ ଏବେ ଆମେ ଚନ୍ଦିନୀଟା ମାପିବା କେତେ ଅଛି। ଚାଲନ୍ତୁ ଦେଖା ଫୋକସ କର। ଆମର 1 ଫୁଟ 3 ଇଞ୍ଚ ଅଛି ଆମର ଚନ୍ଦିନୀଟା, ହେଲା। ତ ଆମେ ଏବେ ଲେଖିବା କି କେତେ କ'ଣ ଅଛି। ତ ଟୋଟାଲ ଡେପ୍ଥ ଆମର ରହିଲା 31 ଫିଟ୍ 3 ଇଞ୍ଚ। ତ ୱାଟର ଲେଭେଲ ଅଛି ଆମର 9 ଫିଟ୍ 3 ଇଞ୍ଚ, ଆଉ ଆମର ଚାନ୍ଦିନୀ ରହିଲା 1 ଫିଟ୍ 3 ଇଞ୍ଚ। ତ ଆମେ ଏବେ ବାହାର କରିବା କି ପାଣି ଟୋଟାଲି କେତେ ଫୁଟ ଅଛି। ତ ଫାଷ୍ଟ ଆମେ ଟୋଟାଲ ଗଭୀରତାରୁ ଚନ୍ଦିନୀକୁ ମାଇନସ୍ କରିଦେବା। ତ ଆମର ଆସିଲା 30 ଫୁଟ। ତାପରେ ଆମେ ପାଣିର ଲେଭେଲ ଠୁ ଆମର ଚନ୍ଦିନୀ ମାଇନସ୍ କରିବା। ତ କେତେ ହେବ ଆମର 3 ଗଲେ 0 ରହିଗଲା 8। ତ ଆମର ଟୋଟାଲ ବାହାରିଲା 8, ଆଉ ଏଇଠି ଏତିକି ବଢ଼ିଲା ଆମର 30। ତ ଏତିକି ବାହାରିଲା। ତାପରେ ଆମର 30ରୁ ଆମେ 8 ମାଇନସ୍ କରିଦେବା। ତ ଆମର 30 - 8 କେତେ ହେଉଛି ଟୋଟାଲ 22। ତ ଆମର ଆନ୍ସର ହେଉଛି 22। ତ ପାଣି ଆମର 22 ଫୁଟ ଅଛି। ତ ଏ ଥିଲା ଆମର କୂପ ଜଳ କେମିତି ମପାଯାଏ। ଏବଂ ଯଦି এই ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆମର ନ୍ୟୁ ଜିବିଏସ୍ ଯେତିକି ଅଛନ୍ତି এই ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆପଣ ବି ଟ୍ରାଏ କରନ୍ତୁ ଜଳ ମାପିବାର। ଧନ୍ୟବାଦ। ଜୟ ଜଗନ୍ନାଥ।